ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ପୁନଃ ସ୍ୱାଗତ। ଆମ୍ଭେମାନେ ଧାରାବାହିକ କାର୍ଯ୍ୟକ୍ରମରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର ଅଷ୍ଟଚତ୍ୱାରିଶ ଛାନ୍ଦର ପଦଗୁଡ଼ିକୁ ଆଲୋଚନା କରୁଛନ୍ତି। ଆସନ୍ତୁ, ପରବର୍ତ୍ତୀ ପଦଗୁଡ଼ିକୁ ଆଲୋଚନା କରିବା। ବୋଇଲା ବୋଲିବ ଅବା ସେ ସାନ ଈଶାନ ମଣ୍ଡନ ଯେ, ବର୍ଷ୍ମ ସୁଧା ସୁଜଳ ଜଳଧି ନଳନ ଯେ। ଈଶାନ ମଣ୍ଡଳ କହିଲେ ଶିବଙ୍କର ଶିରଭୂଷଣ, ଭସ୍ମ ସୁଧା କହିଲେ ଅମୃତମୟ ଶରୀର, ଜଳଧି ନନ୍ଦନ କହିଲେ ସମୁଦ୍ର ପୁତ୍ର। ରାବଣର ବଚନ ଶୁଣି ରକ୍ତବୀଜ ଅସୁରର କନ୍ୟା ଇନ୍ଦୁମତୀ କହିଲା, ତୁମ୍ଭେ ଅବା କହିବ ସେ ବଡ଼ ଲୋକ ନୁହେଁ, ଛୋଟ ଲୋକ ହୋଇଥିବାରୁ ଡରି ତାରାକୁ ଫେରାଇ ଦେଲା। ମାତ୍ର ମନେକର, ତାଠାରୁ ବଡ଼ ଲୋକ ଆଉ କେହି ନାହିଁ। ସେହି ଚନ୍ଦ୍ର ମହାଦେବଙ୍କ ମସ୍ତକ ଭୂଷଣ ହୋଇଅଛି। ତାହାର ଶରୀର ଅମୃତମୟ ଅଟେ। ସେ ଉତ୍ତମ ଉଜ୍ଜଳ କାନ୍ତି ବିଶିଷ୍ଟ ଓ ସମୁଦ୍ର ପୁତ୍ର। ସମୁଦ୍ରର ପୁତ୍ର ହେତୁ ଉଚ୍ଚବଂଶୀ ଅଟେ। ପୁଣି ଇନ୍ଦୁମତୀ କହୁଛି, ବୋଇଲା ବୀର ସୀତା ଯଶୀତା ସିନା ସେ ଏ ସୀତା ଦିଅ ଯେ, ବିଳସୀ ସତ ଉଲସିତେ ଏ ସମ୍ପଦେ ଏ ଥାଅ ଯେ। ବୀର ସୀତା କହିଲେ ବିମର୍ଶ, ଯୋଶୀତା କହିଲେ ସ୍ତ୍ରୀ, ବିଳସିତା କ୍ରୀଡ଼ାଯୁକ୍ତ, ଉଲ୍ଲସିତ କହିଲେ ଆନନ୍ଦିତ। ତୁମ୍ଭଠାରେ ରସୁନଥିବା ସ୍ତ୍ରୀ ତ୍ୟାଗ କରିଦିଅ, ପୁଣି ସମ୍ପତ୍ତି ଭୋଗ କରି ଉଲ୍ଲାସ ଭାବରେ ବିଳାସ କରି ନିଶ୍ଚିନ୍ତରେ ରୁହ। ଏ କଥା ଇନ୍ଦୁମତୀ ରାବଣକୁ ବୁଝାଉଛି। ତାରା ଚନ୍ଦ୍ରକୁ ରସିଥିଲେ ସୁଦ୍ଧା ଚନ୍ଦ୍ର ତାରାକୁ ଫେରାଇ ଦେଇଥିଲା। ତାରା ଚନ୍ଦ୍ରକୁ ରସିଥିଲେ, କିନ୍ତୁ ସୀତା ତ ତୁମକୁ ରସି ନାହାନ୍ତି। ଏ ତ ରସୁ ନାହିଁ, ଏହାକୁ ଫେରାଇ ଦେବାରେ ଆପତ୍ତି କ'ଣ ଅଛି ବୋଲି ଇନ୍ଦୁମତୀ ରାବଣକୁ ବୁଝାଉଛି। ବୋଇଲା ବର୍ଦ୍ଧନ ମୂଳଧନରୁ କଳନ୍ତର ଅବତ ଯେ, ବିନୟ ଘେନିବ ହେବ ତନୟ ବହୁତ ଯେ। ଆହୁରି ଇନ୍ଦୁମତୀ କହୁଛି, ମୂଳଧନରୁ କଳନ୍ତର ବର୍ଦ୍ଧିତ ହେଲା ପ୍ରାୟ, ତୁମ୍ଭେ ଥିଲେ ବହୁତ ପୁତ୍ର ନାତି ବର୍ଦ୍ଧିତ ହେବେ। ହେ ନାଥ, ଏବେ ମୋର ବିନୟ ବାଣୀ ଘେନା କରି ସୀତାକୁ ରାମଙ୍କୁ ଫେରାଇ ଦିଅ। ବୋଇଲା ବୈଶ୍ରବଣ ଶ୍ରବଣରେ କି କହୁ ରମଣୀ ଯେ, ବିପଣି ଏ ସଂସାର ତହିଁରେ ସାରମଣି ଯେ। ବୈଶ୍ରବଣ କହିଲେ ରାବଣ, ବିପଣ କହିଲେ ହାଟ ବଜାର, ସାରମଣି କହିଲେ ମୂଲ୍ୟବାନ ରତ୍ନ। ରାବଣ ଇନ୍ଦୁମତୀର ବଚନ ଶୁଣି କହିଲା, ଗୋ ପ୍ରିୟେ, ତୁ କିପରି ଏ କୁତ୍ସିତ କଥା କହୁଅଛୁ? ଏ ସଂସାର ରୂପ ବଜାରରେ ସେ ସୀତା ଶ୍ରେଷ୍ଠ ରତ୍ନ ପ୍ରାୟ ଅଟେ। ବୋଇଲା ବଡ଼ କୃପଣ ଚୌରପଣ କରି ଆଣି ଯେ, ବିସର୍ଜିବ ଜୀବ ସତେ ଜୀବ କେବେ ପୁଣି ଯେ। ଅତି ଦରିଦ୍ର କୃପଣ ଲୋକ ଶ୍ରେଷ୍ଠ ରତ୍ନକୁ ଚୋରି କରି ଆଣିଥିଲେ ସେ ତାକୁ ଫେରାଇ ଦିଏ କି? ସେହିପରି ମୁଁ ଚୋରି କରି ଆଣିଥିବା ଶ୍ରେଷ୍ଠ ସ୍ତ୍ରୀକୁ ଜୀବନ ଥାଉ ଥାଉ ତ୍ୟାଗ କରିବି କିପରି? ମରିଯିବି ପଛେ ମୁଁ ସୀତାକୁ ରାମକୁ ଫେରାଇ ଦେଇପାରିବି ନାହିଁ। ମୁଁ ସେ ସ୍ତ୍ରୀ ରତ୍ନକୁ ଛାଡ଼ି ପାରିବି ନାହିଁ ବୋଲି ରାବଣ ଇନ୍ଦୁମତୀକୁ କହୁଛି। ସଜ୍ଜନ ମଣ୍ଡଳୀ, ଧାରାବାହିକ କାର୍ଯ୍ୟକ୍ରମ ବୈଦେହୀଶ ବିଳାସର ଆଜିର ଏଇ ଭକ୍ତିମୟ ଅଧ୍ୟାୟରୁ ବିରତି ନେଉଛି। ଆଶା କରିବି ଆପଣମାନଙ୍କୁ ଆଜିର ଅଧ୍ୟାୟଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମତାମତ ଦେବେ, ସେୟାର କରିବେ, ଲାଇକ୍ କରିବେ। ଯଦି ନୂଆ କରି ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଶ୍ରୀରାମ।